નમસ્કાર દર્શક બંધુ જીપી ન્યુ યુટ્યુબ ચેનલ ને આપણું બહુ બહુ સ્વાગત આપણ મને જીમ રાજ્ય સરકાર એ જૂન માસ ષોળ તારીખરૂજન એપ્લાય શુભારંભ કરી બહુ એપ્લાય કલેણી આપણ મન મનરે પ્રશ્ન આમે એપ્લાય કલુ કે ટં મળ આમે કે ઘર થી કર્યું એવું બહુ એપ્લાય કરવા ସେମାନେ ଭାବିଚିନ୍ତି ବର୍ତ୍ତମାନ ଆପ୍ଲାଏ କରିନାହାନ୍ତି ସେମାନଙ୍କ ମନରେ ପ୍ରଶ୍ନ ଯେ ମୋ ଘର ଯୋଜନାର ଆପ୍ଲାଏ ଶେଷ ତାରିଖ କେବେ ତ ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ ତା ପୂର୍ବରୁ ଆମ ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ ଯାହାଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼୍ କଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ ଆଉ ଡେରି ନ କରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା ଆପଣମାନେ ଜାଣିଥିବେ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ପ୍ରତିଶୃତି ଥିଲା ଯେ କେନ୍ଦ୍ର ସରକାରଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାର୍କଡ଼ ଏବଂ ମୋ ଘର ଯୋଜନାର ଫର୍ମ ଆବେଦନର ତାରିଖ ତାହା ଆପଣମାନେ ଜାଣି ଜୁନ୍ ଷୋହଳ ତାରିଖ ପାଖରୁ ଆପଣ ମୋ ଘର ଯୋଜନାରେ ଆପ୍ଲାଏ କରିଚାଲିଲେ ଯାହାକି ଆପଣଙ୍କର ସମସ୍ତ ଡକ୍ୟୁମେଣ୍ଟ ଆପଣଙ୍କୁ ଅପଲୋଡ଼୍ କରିବାକୁ ପଡ଼ିଲା ଯାହାକି ଆପଣଙ୍କର ଜମିର ପଟ୍ଟା ରେସନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ପାନ୍ କାର୍ଡ଼ ଏବଂ ଇନକମ୍ ସାର୍ଟିଫିକେଟ୍ ତା ସହିତ ଆପଣଙ୍କର ଜାତି ସାର୍ଟିଫିକେଟ ଏହିସବୁ ଆପଣ ପାଖରେ ଥିଲେ ଆପ୍ଲାଏ କରିପାରୁଥିଲେ କିନ୍ତୁ ବହୁତ ଭାଇଙ୍କର ବର୍ତ୍ତମାନ ସୁଦ୍ଧା ତାଙ୍କର ଇନକମ୍ ସାର୍ଟିଫିକେଟ୍ ବାହାରିନାହିଁ ଏପ୍ଲାଏ କରିଛନ୍ତି କେବେ ବାହାରିବ ପୁଣି କେବେ ଏପ୍ଲାଏ କରିବେ ଏସବୁକୁ ନେଇ ଆପଣମାନଙ୍କ ମନରେ ବିଭିନ୍ନ ଦ୍ୱନ୍ଦ୍ୱ ଆସୁଥିବ ମୁଁ ଆପଣଙ୍କୁ ଏଇଠି କ୍ଲିଅର କହିଦେଉଛି ଯେଉଁ ମୋ ଘର ଯୋଜନାର ନିୟମାବଳୀ ଏବଂ ବିଭିନ୍ନ ସର୍ତ୍ତ ରହିଛି ତା ଭିତରେ ମେନ୍ସନ୍ ହୋଇନାହିଁ ଶେଷ ତାରିଖ ଆପ୍ଲାଏ କରିବାର ଶେଷ ତାରିଖ କେବେ ତେଣୁ ଆପଣ ସୁନିଶ୍ଚିତ ହୋଇଯାଆନ୍ତୁ ଯେବେ ବି ଶେଷ ତାରିଖ ଆସିବ ତା ପୂର୍ବରୁ ସରକାରଙ୍କ ଦ୍ଵାରା ସୂଚନା ଦିଆଯିବ ତେଣୁ ଆପଣମାନେ ଯଦି ଯୋଗ୍ୟ ଭାବୁଛନ୍ତି ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଛି ଯେ ଏହି କ୍ରାଇଟେରିଆ ଥିଲେ ଆପଣ ମୋ ଘର ଯୋଜନା ପାଇବା ପାଇଁ ହକଦାର ତେଣୁ ଆପଣ ଯଦି ଭାବୁଛନ୍ତି ମୁହକଦାର ତାହେଲେ ଆପଣ ଆପ୍ଲାଏ କରନ୍ତୁ ଯାହାକି ବ୍ଲକ୍ ସ୍ତରୀୟ ଏହାକୁ ଯାଞ୍ଚ କରାଯିବ ଯାଞ୍ଚ କରିସାରିଲା ପରେ ଏହାକୁ ବ୍ୟାଙ୍କକୁ ପଠାଯିବ ଆପଣ ଆପ୍ଲାଏ କଲାବେଳେ ଯେଉଁ ବ୍ୟାଙ୍କ ଆପଣ ଚୁଜ୍ କରିଥିବେ ସେହି ବ୍ୟାଙ୍କକୁ ଆପଣଙ୍କର ଦରଖାସ୍ତ ପଠାଯିବ ତାପରେ ବ୍ୟାଙ୍କ ଆପଣଙ୍କର ତିରିଶ ଦିନ ଭିତରେ ଆପଣଙ୍କ ସମସ୍ତ ଅରିଜିନାଲ୍ କାଗଜପତ୍ର ଯାଞ୍ଚ କରିବ ହୁଏତ ଆପଣଙ୍କର ଯେଉଁଠି ଘର କରିବେ ସେଠିଆ ସେଇ ବ୍ୟାଙ୍କ ବାଲା ଆପଣଙ୍କର ଭିଜିଟ୍ କରିପାରନ୍ତି ଏହା ସହିତ ବ୍ୟାଙ୍କ ଦେଖିବ ଆପଣଙ୍କର ପୂର୍ବରୁ କୌଣସି ବ୍ୟାଙ୍କରେ ଲୋନ୍ ଡିଫଲ୍ଟ ରହିଛି କି ଏସବୁ ଦେଖି ସାରିଲା ପରେ ତିରିଶ ଦିନ ପରେ ଆପଣଙ୍କୁ ଋଣ ସେକ୍ସନ୍ କରିବ ଯାହାକି ଆପଣଙ୍କୁ ଏକକାଳୀନ ପଇସା ଦିଆଯିବ ନାହିଁ ଆପଣଙ୍କର କାର୍ଯ୍ୟ ଆରମ୍ଭ ବେଳେ ପଇସା କିଛି ମିଳିବ ତା'ପରେ କିଛି ମିଳିବ ତାପରେ କିଛି ମିଳିବ ଏଠାରେ ପୁରା ମେନ୍ସନ୍ ହୋଇଛି ଆପଣ ଯେତିକି ଋଣ ନେବେ ତା'ର ଟେନ୍ ପରସେଣ୍ଟ ଆପଣ ନିଜ ହାତରୁ ଖର୍ଚ୍ଚ କରିବେ ଧରନ୍ତୁ ଆପଣ ତିନିଲକ୍ଷ ଟଙ୍କା ନେଲେ ତାହେଲେ ତିରିଶ ହଜାର ଟଙ୍କା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ ପୁଣି ଥରେ ଆପଣମାନଙ୍କୁ ଜଣାଇ ଦେଉଛି ଏହା ହେଉଛି ଯେ ଏକ ଋଣ ଯାହାକି ସରକାରଙ୍କର କିଛି ସବସିଡ଼ି ରହିଛି ଏହି ଋଣ ଟଙ୍କା ଆପଣ ପାଖରୁ ବ୍ୟାଙ୍କ ହିଁ ଆଦାୟ କରିବ म आशा गर्छु यही भल आउनु भन्नु लाग भल लाग भिडियो गएक गरिदिन्छु इनफर्मेसन प्रत्येक साङ्गी मेयर गरिदिन्छु जहाँकि को मन आपरे मो घर विषय कि डाउँ तमेन्ट सेक्सन जाइ आप लेखि जना म सही भिडियो तिरी गरि आउन जनइदेबि यो परि भिडियो देखाप्यानल सहित जोडिन्छु पो निडियो आसु सर्म रहिलि जय जगन्नाथ